ଦେଖନ୍ତୁ ମୋ ସାଙ୍ଗମାନେ ବେଙ୍ଗକୁ କେମିତି ନାଗ ସାପ ଆହାର କରୁଛି। ମୁଁ କେବେ ଦେଖିନଥିଲି ଏମିତିଆ ଦୃଶ୍ୟମାନ ରିଅଲ୍ ଲାଇଫ୍ରେ ଯେ ବେଙ୍ଗକୁ ନାଗ ସାପ କେମିତି ଆହାର କରେ ବୋଲି। ଭିଡ଼ିଓ ଦେଖିବାରେ କିଛି ଅସୁବିଧା ହେଉଥିଲେ ମୋ ସାଙ୍ଗମାନେ ଆଡ଼ଜଷ୍ଟ କରିନେବେ। ଭଲ ଲାଗିଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ହାଲକେଇକି ଦବାଇ ଦିଅନ୍ତୁ କି ଏମିତିକା ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ସେଥିପାଇଁ ମୁଁ ରହୁଛି, ଦେଖାହବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।